ବିଜେଡିର ଇସ୍ତାହାରକୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଇସ୍ତାହାର ଲୋକ ଦେଖାଣିଆ କାଗଜର ଦସ୍ତାବିଜ, ବିଜେପିର ସଂକଳ୍ପ ପତ୍ରକୁ ନେଇ କପି କରିବାକୁ ଚେଷ୍ଟା କରିଛି ବିଜେଡି। 2019 ଭଳି ଏଥର ମଧ୍ୟ ଲୋକଙ୍କ ସହ ପ୍ରତାରଣା କରିବ ବିଜେଡି। କୁଆଡ଼େ ଗଲା ବିଜେଡିର 1 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି। ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ମନ୍ଦିରରୁ ବାଣୀ ବିହାର ଯାଏଁ କରିବେ ରୋଡ୍ ଶୋ। ଉତ୍ସାହିତ ବିଜେପି ଶିବିର, କାଲି କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ନବୀନଙ୍କ ଦିବାସ୍ୱପ୍ନ କଟାକ୍ଷର କ'ଣ ଜବାବ ଦେବେ ମୋଦି, ତାକୁ ରହିଛି ଅପେକ୍ଷା। ବିଜେପି ଫୋକସ୍ରେ ଓଡ଼ିଶା ଆଜି ପୁଣି ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନୟାଗଡ଼ ରଣପୁରରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ହେବେ ସାମିଲ। ରଣପୁର ପଞ୍ଚୁଦଳ ପଡ଼ିଆରେ ଜନସମାବେଶକୁ କରିବେ ସମ୍ବୋଧନ। କଳାହାଣ୍ଡି ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ମନ୍ତ୍ରୀ ଟୁକୁନି ସାହୁଙ୍କ ଗୁଣ୍ଡା ବାହିନୀଙ୍କ ଆତଙ୍କ ରାଜ, ହାରିବା ଭୟରେ ବୁଲି ବୁଲି ବିଜେପି ପୋଷ୍ଟର ଚିରୁଛନ୍ତି। ଟିଟିଲାଗଡ଼ ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ପୋଷ୍ଟର ଚିରିଲେ ଗାଁ ଲୋକେ ବିରୋଧ କରିବାରୁ ଠେଲାପେଲା ଧସ୍ତାଧସ୍ତି, ଜୀବନରୁ ମାରିଦେବାକୁ ବିଜେଡି ଗୁଣ୍ଡାଙ୍କ ଧମକ। ନିର୍ବାଚନ ପରାଜୟ ଭୟରେ ମିଥ୍ୟା ପ୍ରଚାର, ଲୋକଙ୍କୁ ଡରାଇ ଧମକାଇ ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି ବିଜେଡିର ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଭୋଟ ନଦେଲେ ଭତ୍ତା କାଟିବାକୁ ଧମକ, ପରାଜୟ ଡରରେ ବିଳି ବିଳାଉଛନ୍ତି କି ଅତାବିରା ବିଧାୟିକା। ବଙ୍ଗଳା ମାଫିଆଙ୍କ କବ୍ଜାରେ ସୀମାନ୍ତ ବାଲିଘାଟ, ପୋଲିସକୁ ଚକମା ଦେଇ ଜଳେଶ୍ୱର ନିକଟ ସୁବର୍ଣ୍ଣରେଖାରୁ ବେଧଡ଼କ ବାଲି ଚାଲାଣ। ରାଜ୍ୟ ହରାଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ, ସବୁ ଜାଣି ଚୁପ୍ ସରକାର, ଅର୍ଗସ ହାତରେ ବେଆଇନ ବାଲି ଚାଲାଣର ପ୍ରମାଣ। ଆଜି ପବିତ୍ର ଅକ୍ଷୟ ତୃତୀୟା, ବିଧି ପରମ୍ପରା ଅନୁଯାୟୀ ଆଜି ରଥ ନିର୍ମାଣ କାର୍ଯ୍ୟର ହେବ ଶୁଭ ଅନୁକୂଳ। ଶ୍ରୀମନ୍ଦିରରୁ ତିନି ଠାକୁରଙ୍କ ତିନି ଆଜ୍ଞାମାଳ ଆସିବା ପରେ ବନଜାଗ ବିଧିରେ ହେବ ଅନୁକୂଳ କାର୍ଯ୍ୟ। ସେପଟେ ହୀରାକୁଦର ସାମ୍ପଲ ହରାରେ ଅଖିମୁଠି ଅନୁକୂଳ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ମନ୍ଦିରର ଦ୍ୱାର, ପ୍ରତ୍ୟୁଷରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦର୍ଶନ, ଫୁଲରେ ସଜା ଯାଇଛି ମନ୍ଦିର ପରିସର। କେଦାରନାଥଙ୍କ ଦର୍ଶନ କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ, ଜୟ ବାବା କେଦାରନାଥ ଓ ବୋଲବମ୍ ଶବ୍ଦରେ କମ୍ପୁଛି ପୀଠ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।